ଅହରାତ ଧାରଣା ଦେଉଛନ୍ତି ଗୁରୁମାନେ ଯେଉଁ ଶିକ୍ଷକ ଶିକ୍ଷା ଦେଇଛନ୍ତି ସେମାନେ ଆସି ଅହରାତ ଧାରଣା ଦେଉଛନ୍ତି। ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘ ଯେଉଁ ରହିଛି ଆଠ ଦେବା ଦାବି ନେଇ ଦୀର୍ଘ 3 ଦିନ ହେଲା ଏଠି ଧାରଣା ଦେଇଆସୁଛି। କେବଳ ଦିନ ନୁହଁ ଅହରାତ୍ର ଧାରଣା ମଧ୍ୟ ଦେଉଛି। ମୁଁ କ୍ୟାମେରା ପାଖକୁ ଅନୁରୋଧ କରି ଚିତ୍ର ଦେଖାଇବେ। ଦେଖନ୍ତୁ ପାଖାପାଖି 20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏଠାରେ ଧାରଣା ଦେଉଛନ୍ତି। ନିହାତି ଭାବେ ତାଙ୍କର ଯେଉଁ ଆଠ ଦେବା ଦାବି ରହୁଛି ବାରମ୍ବାର ସରକାରଙ୍କ ସହ ଆଲୋଚନା ହେଉଛି, କିନ୍ତୁ ସରକାର କୌଣସି ପ୍ରକାରେ ତାଙ୍କ କଥା ଶୁଣୁନାହାନ୍ତି। ଏତେ ବୈମାତ୍ରିକ ମନୋଭାବ କ'ଣ ପାଇଁ ତାଙ୍କ ପ୍ରତି କ'ଣ ପାଇଁ ସରକାର ତାଙ୍କ ଶୁଣୁନା? ଯେଉଁଠି ପିଲାମାନଙ୍କର ଛୁଟି ରହୁଛି ସେଇ ଛୁଟି ଦିନମାନଙ୍କର ଆସି ହିଁ ସେମାନେ ଧାରଣା ଦେଉଛନ୍ତି, କିନ୍ତୁ ସରକାର ତାଙ୍କ ଶୁଣିବାକୁ ନାରାଜ। ସରକାର ତାଙ୍କ ସହ ଆଲୋଚନା ହେଉଛି, କିନ୍ତୁ ଆଲୋଚନା କୌଣସି ପ୍ରକାର ସଫଳ ହେଉନାହିଁ। ଆମେ ନିହାତି ସେମାନଙ୍କର ରିଆକ୍ସନ୍ ନେବା। ସାର୍, ଯେପରି ଭାବରେ ଆପଣ 3 ଦିନ ହେଲା ଆସି ଧାରଣା ଦେଉଛନ୍ତି, ଅହରାତ୍ର ମଧ୍ୟ ଧାରଣା ଦେଉଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, କାହିଁକି ଏତେ ବୈମାତ୍ର ମନୋଭାବ କ'ଣ ପାଇଁ? ସରକାର, ଆମେ ଆମର ଆଠ ଦଫା ମୌଳିକ ଦାବି ଗୁଡ଼ାକ ଅଛି, ଯେଉଁଟାକି ଆମେ ବାରମ୍ବାର ସରକାର ସହିତ ଦୀର୍ଘ 5 ବର୍ଷ ହେଲା ଆଲୋଚନା କରି ଆସୁଛୁ, ଏବଂ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି, କିନ୍ତୁ ଫଳ କିଛି ଆମେ ପାଇନାହୁଁ। ତେଣୁ ଆମ ମନରେ କ୍ଷୋଭ ପ୍ରକାଶ କରିକି ଆମେ 20,000 ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ଆଜିକି 4 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ିଛୁ। ଏଇ 4 ଦିନ ଭିତରେ ବି ସରକାର ସହିତ ପ୍ରଶାସନ ସହିତ 2 ପର୍ଯ୍ୟାୟ ଆଲୋଚନା ହୋଇଛି, କିନ୍ତୁ ସେ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନାହିଁ, କୌଣସି ଦୃଢ଼ ପ୍ରତିଶ୍ରୁତି ଆମେ ପାଇନାହୁଁ। ତେଣୁ ଆମର ଆନ୍ଦୋଳନ ଆମେ ଅବ୍ୟାହତ ରଖିଛୁ। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଯଦି ଆଲୋଚନା ବିଫଳ ହେଲା ତେବେ ଆଗକୁ କ'ଣ ରହିବ, ପଦକ୍ଷେପ କ'ଣ ରହିବ? ଆଜିର କାର୍ଯ୍ୟକ୍ରମ ବି ଆମେ ଯୋଜନା କରିଛୁ, ଯେହେତୁ ସରକାର ଗୋଟେ ବୈମାତ୍ରିକ ମନୋଭାବ ପୋଷଣ କରିଛନ୍ତି ଆମକୁ। ଯେତେବେଳେ ଆମକୁ ସରକାର ନିୟମିତ କଲେ, ସିଏ କହିଲେ ଲେବୁଲ ବି ଆସିଷ୍ଟାଣ୍ଟ ଟିଚର ଇଜ୍ ଇକ୍ୱିଭାଲେଣ୍ଟ ଟୁ ଲେବୁଲ ବି ଟିଚର ଅଫ୍ ଏଲିମେଣ୍ଟ୍ରି କ୍ୟାଡର। ତେଣୁ ଏଲିମେଣ୍ଟ୍ରି କ୍ୟାଡର ଶିକ୍ଷକର ସବୁ ସୁବିଧା ସୁଯୋଗ ଆମେ ପାଇବା କଥା, କିନ୍ତୁ କୌଣସି ସୁବିଧା ସୁଯୋଗ ପାଉନାହୁଁ। ତେଣୁ ଆମେ କହିବା କଥା ଆମର ଶିକ୍ଷକର ସମ୍ମାନ ଆମକୁ ମିଳୁ, ତେଣୁ ଯେହେତୁ ଆମକୁ ସମ୍ମାନ ମିଳୁନାହିଁ ଆମେ ରାଜରାସ୍ତାରେ ଅଛୁ, ଏବଂ ଆଜି ଆମେ ସରକାରକୁ ସମୟ ଦେବୁ। ସେହି ନିର୍ଦ୍ଦିଷ୍ଟ ସମୟ ଭିତରେ ସରକାର ତରଫରୁ ଆମକୁ ଡାକିକି ଆଲୋଚନା କରିକି ଆମର ଦାବିଗୁଡ଼ିକ ପୂରଣ କରିବାରେ କୌଣସି ଦୃଢ଼ ପ୍ରତିଶ୍ରୁତି ଆମେ ପାଇବୁ ନାହିଁ, ତାହେଲେ 20,000 ଏକର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ନବୀନ ନିବାସ ଯିବୁ। 4.5 କୋଟି ଓଡ଼ିଆର ପରିବାରର ଯେଉଁ ମୁଖ୍ୟ ନବୀନ ପଟ୍ଟନାୟକ, ଆମେ ବି ସେ ପରିବାର ଭିତରେ ଆସୁଛୁ। 22,512 ପରିବାର ଆମେ ତାଙ୍କ ପାଖକୁ ଯିବୁ, ନବୀନ ନିବାସକୁ ଯିବୁ, ସେଠି ଆମର ଦାବି ପୂରଣ ପାଇଁ, ଆମର ଯେଉଁ ସମସ୍ୟା ଗୁଡ଼ାକ ଅଛି ସମାଧାନ ପାଇଁ ଆମେ ସେଠି କହିବୁ। ନେତା ଦେଖନ୍ତୁ, ରିଆକ୍ସନ୍ ଶୁଣୁଥିଲେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ କୌଣସି ପ୍ରକାର ଦାବି ପୂରଣ ହେଉନାହିଁ, କେବଳ ପ୍ରତାରଣା ହିଁ ମିଳୁଛି, କଥା ଦେଇ କଥା ରଖୁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ମଧ୍ୟ ଆଜି ପାଖାପାଖି 20,000 ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋୟର ପିଏମ୍ଜିରେ। ସେମାନେ ସମୟ ମଧ୍ୟ ଦେଇଛନ୍ତି, ଯଦି ସମୟ ଭିତରେ କୌଣସି ପ୍ରକାର ଆଲୋଚନା ନହେଲା ବା ଲିଖିତ ପ୍ରତିଶ୍ରୁତି ନ ମିଳିଲା, ତେବେ ଆଗାମୀ ଯେଉଁ ରହିଛି 2ଟା ପରେ ନିହାତି ଭାବରେ ନବୀନ ନିବାସ ସେମାନେ ଘେରାଉ କରିବେ, ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ଆମେ ମଧ୍ୟ ଆହୁରି ରିଆକ୍ସନ୍ ନେବା। ଆଜ୍ଞା, ଯେପରି ଭାବରେ ଆପଣମାନେ ଏତେ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି, କ'ଣ ଦାବି ଗୁଡ଼ିକ କ'ଣ ରହୁଛି ଆଉ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମକୁ ଗୋଟେ ଏକ୍ସ କ୍ୟାଡର କରିଛନ୍ତି, ଯେଉଁଟା ସାବତୁପ ଭଳିଆ କରିଛନ୍ତି। ଆମେ ଦୀର୍ଘ 14 ବର୍ଷ ହେଲା ଖଟିଛୁ, କିନ୍ତୁ କ୍ୟାଡରଭୁକ୍ତ କରାହେଲାନି। ଆମେ ସରକାର ଦାବି କଲୁ 1/3/2017 ରେଗୁଲାର କଲେ, କିନ୍ତୁ ତା ଭିତରେ ଗୋଟେ ଏକ୍ସ କ୍ୟାଡର ଲଗେଇଦେଲେ, ଯେଉଁଟାକି ଆମ ସେଟା ନଥିଲା। ଏକ୍ସ କ୍ୟାଡର କ'ଣ ନା, ସେମାନେ କହିଲେ ତୁମକୁ ସମସ୍ତ ପ୍ରକାର ସୁବିଧା ମିଳିବ, କିନ୍ତୁ ଏକ୍ସ କ୍ୟାଡର ଲଗେଇଦେଲେ। ଏକ୍ସ କ୍ୟାଡରର ମାନେ ସରକାର ଆମକୁ ଏବେ କହିବେ କି ତାର ମାନେ କ'ଣ? ଏକ୍ସର ମାନେ 1 ହେଇପାରେ, ଏକ୍ସର ମାନେ ଲକ୍ଷ ହେଇପାରେ, କାରଣ ଆମେ ମାଟ୍ରିକରେ ଗଣିତ କଲାବେଳେ ଏକ୍ସ ଲଗେଇକି ଯେଉଁ ଗଣିତ କରୁଥିଲୁ, ସରକାର କ'ଣ ସେ ଏକ୍ସଟାକୁ ନେଇ ଆସିଲେ କି? ଆଉ ସରକାରଙ୍କୁ ମୁଁ ପଚାରୁଛି, ତାଙ୍କର ଗୋଟେ ଏକ୍ସ ମିନିଷ୍ଟର କିଏ ଅଛନ୍ତି କି? ତାଙ୍କ ଆସେମ୍ବିଲେ ଜଣେ ଏକ୍ସ ମିନିଷ୍ଟର କ୍ରିଏଟ୍ କରନ୍ତୁ, ଯିଏକି ଆମ ଏକ୍ସ ଶିକ୍ଷକର କଥା ବୁଝିବ। ତେଣୁ ତାଙ୍କୁ ଏଇଟା ଅନୁରୋଧ କରୁଛୁ ଯେ ହ୍ୱାଟ୍ ଇଜ୍ ଦି ଏକ୍ସ, ଏକ୍ସର ମାନେ କ'ଣ ସେ ଆମକୁ ଏଇଠି ବୁଝେଇ ଦିଅନ୍ତୁ, ନଚେତ ଏଇଠି ରାଜରାସ୍ତାରେ ଆମେ ବିକ୍ଷୋଭ କରିବୁ, ଆମେ ଏଇଠି ନିଆଁ ଜାଳିବୁ। ଆମ ପରିବାର ଯେହେତୁ ମରିଗଲେଣି, ଏକ୍ସ ମାନେ କିଛି ଆମ ଛୁଆମାନଙ୍କୁ ଆମେ ବୁଝେଇ ପାରୁନୁ। ମୋ ପୁଅ କାଲି ପଚାରା, ହ୍ୱାଟ୍ ଇଜ୍ ଏକ୍ସ କ୍ୟାଡର ପାପା? ଆଇ ଡୋଣ୍ଟ ନୋ ହ୍ୱାଟ୍ ଇଜ୍ ଦି ଏକ୍ସ କ୍ୟାଡର। ଏକ୍ସ କ୍ୟାଡର ଟିଚରକୁ ଯେଉଁ ଶିକ୍ଷକ ବିଦ୍ୟାଳୟକୁ ଗଲେ ସେ ଆମକୁ ଗୋଟେ ବାଛନ୍ଦ କରି ରଖୁଛନ୍ତି, ନା ଏମାନେ କ'ଣ ଏକ୍ସ କ୍ୟାଡର ଟିଚର? ତେଣୁ ସରକାରକୁ ଆଜି ଆମେ ଅନୁରୋଧ କରୁଛୁ ଯେ ସେ ଆମକୁ ଏକ୍ସ କ୍ୟାଡର ମାନେ କ'ଣ ଏଠି ବୁଝେଇ ଦିଅନ୍ତୁ, ଆଉ ବୁଝେଇକି ଏଠିକି ଆମକୁ ସାନ୍ତ୍ୱନା ଦେଇକି ପଠନ୍ତୁ, ନଚେତ ଆମେ ଏଇ ରାଜା ରାସ୍ତାରେ ବିକ୍ଷୋଭ କରିବୁ, ଏଠି ଜୀବନ ଯିବା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ।
देखो जो क्षोभ प्रकाश करते जो शिक्षक क्षोभ प्रकाश करते कि एक्स कैडर कौन अर्थ से जाणी ना कि सरकार एक्स कैडर लगे ताकू बारंबार उच्छेद दाबी होगा पांच वर्ष दाबी हो किंतु कौन से प्रकार से शुना देखो विशाल राली निहत भाव में लोअर पीएमजी से विक्षोभ प्रदर्शन करी ही जदि दाबी सरकार न शुणे कौन आलोचना सफल नाला तेज से नवीन नवास घेराव करेंगे निज दाबी उपस्थापन करेंगे आम आहरी रिएक्शन ना मैडम के भाव में सरकार माँ को सम्मान कि आपने खरा वर्षा जो रही शीत रात काक रात धारणा देखते कि सरकार शुणुना हाँ सर सरकार तो शुणुना आप देखते दीर्घ चार दिन है ये पड़ रही चु कि आमको दुई थर आलोचना डाकि कि कौन सी निर्जात मान निर्धारित तो किसी कहूना जो पर्यटन न लिखिकी देवे आम एठू जीवार ना सर तेज आप शुणुते जो अभिनय आदित्य मध्य आम सहित जोड़ी थे और शिक्षक शिक्षयित्री मान सहित आलोचना करुते से दाबी जहाँ रही आठ दफा दाबी नहीं सेने तीन दिन धरी काकर शीतने पड़ रही अहरात्र धारणा देखते किंतु एपर्तंत सरकार कौन सी प्रकार निष्कर्ष बाहर करना बारंबार आलोचना किंतु संतोषजनक निष्कर्ष बाहरी पारना फल आज पुणी थे अधिकारी सहित आलोचना होबार रही जदि आलोचना संतोषजनक न हुए ताहले चेतावनी देखते बा एक्स कैडर महासंघर शिक्षक शिक्षयित्री मैंने जो मैंने कि आगामी समय नवीन निवास घेराव करेंगे आउ ये महासंघ में 22,000 शिक्षक शिक्षयित्री अंतर्भुक्त अच्छा अभिनय निकट को जी अभिनय कथा हो दाबी सरकार न शुणा पक्ष कौन कारण थे प्रतिक्रिया टे ना जिनपरी भाव में रिएक्शन नौले बारंबार तर जो रही दाबी उपस्थापन कर बारंबार आलोचना होती कौन प्रकार सुफल मिलूना कहीं बैमात्र मनोभाव कौन से प्रति कौन निहत भाव जो जो रही एक्स मस हलीडे दिखाई जो जो छुट्टी दिखाई छुट्टी समय से धारण देखते कि पिला कौन से असुविधा न हो पाने कौन सी पाठ पढ़ा व्याघात न हो से ही समय धारणा देखते कि सरकार कौन पर दाबी क्या शुणुना मैडम जोपुर भाव में आप पांच वर्ष निहत भाव दाबी आज चार दिन छुईला कि सरकार कौन प्रकार आलोचना करोचना विफल होते रहस्य कौन रही कहीं सरकार आप शुणुना आम कथा कहीं सरकार शुणुना आम कोईटा हूँ आश्चर्य कथा आम को मानने दीर्घ केते दिन धरिकी आज चार दिन धरिकी बसले कि आम कथा जी सरकार आदु मानुना आमको एक्स कटर रखिकी बहुत कष्ट दूसरी आगे कहते 10 पढ़े छुआ मैंने कलेज पढ़े कौटू कौन तो आपण मैंने कहत तो, मेन मूल तो हूँ आम मैंने आम छुआ शिखेला जा छुआ जी 10 क्लास को आम पाखर कितु बेस कष्ट आम मानकर कुकुर सियाल भाया सारा दिन आम बहुत कष्ट करे कि आम मान को सी कौन कर एक्स कैडर रखिक रखी एक्स कैडर उच्छेद कर बहुत कष्ट करते बहुत परिश्रम करते आम मैंने छुआ कहीं कौन से एक्टिविट कर पढ़ा सब रकम चेस्टा कर सब रकम करे कौन से आम मान को एक्स कैडर रखिला आमर से आमर दाबी आँ ओटीटी एकदम उच्छेद आमपाई ओटीटी सरकार रखिंट कौन पर आम जो जो रिटायर्ड पर्सन हो गले जो जो मैंने मुमूर्ष अवस्था होते कि से ओटीटी रखिंट कौन पर आम कौन तक असुविधा करम तो कौन थी असुविधा करना कि आम को बहुत कष्ट देखते आज 26 तारीख पाखु आम आस पड़चे मशा बल्ल कि तथा सरकार आम कथा आज शुणुना कि आम दाबी आज सरकार न शुणे आम निश्चित भाव आज ग्रीडे भांगू भारत माता देखिए भाव में जो रही शिक्षयित्री से क्षोभ व्यक्त करुले कि जो एक्स कैडर लगे एक्स कैडर उच्छेद करा जाए बारंबार जो रही दाबी उपस्थापन कर कौन पर सरकार शुणुना ता भी एवं मैंने बुझीपार ना जो प्राथमिक जो प्रथम पिला अष्टम पढ़ते प्रथम ही एमने जो रही छात्र छात्री जो मूलद्वा गढ़ती अपर क्लास को जाती कि सरकार कहीं शुणुना निहतर आहरी रिएक्शन ना कहीं एम जो रही प्रतिक्रिया निहत सरकार राज्य सरकार कान में पढ़ा दरकार कहीं मैंने ही पिला भविष्य करते ही पिला गुरु किंतु राज्य सरकार कहीं दाबी शुणुना।